କୋଉଠୁ ଆସିଛନ୍ତି ଭୁବନେଶ୍ୱରରୁ ଆସିଛନ୍ତି ଆଜି ଆମ ଅର୍ଣ୍ଣା ଷ୍ଟଲରେ ଅଛନ୍ତି ବାଲିଯାତ୍ରାରେ ଏତେ ଭିଡ଼ର ଭିତରେ ଆପଣଙ୍କର ଏଇ ଟ୍ୟାଲେଣ୍ଟ ଦେଖିବାକୁ ଆପଣଙ୍କୁ ସୁଯୋଗ ମିଳିଛି କେମିତି ଲାଗୁଛି ଅର୍ଗସ୍ ନ୍ୟୁଜ୍କୁ କେତେ ଭଲ ପାଆନ୍ତି ଯେମିତି ଆପଣ ଅର୍ଗସ୍ ନ୍ୟୁଜ୍କୁ ଭଲ ପାଆନ୍ତି ଆମେ ବି ଆପଣଙ୍କ କାମକୁ ଭଲ ପାଇବୁ ସମ୍ମାନ କରିବୁ ତ ଆମେ ଚାହିଁବୁ ଆପଣମାନେ ଆଜି ମାନେ ସ୍ପେସିଫିକ୍ ଆପଣ ଆଜି ସମସ୍ତଙ୍କୁ ଗୋଟେ ସୁନ୍ଦର ସୁନ୍ଦର ମ୍ୟାଜିକ୍ ଦେଖାନ୍ତୁ ମ୍ୟାଜିକ୍ ଶିଖିବାର କେତେ ବର୍ଷ ହେଲାଣି ଏବେ ଭାଇ ମତେ ଗୋଟେ କାର୍ଡ ଦେଇଛନ୍ତି ଯାହାଙ୍କୁ ମୁଁ ତାଙ୍କୁ ଦେଖେଇବିନି ଖାଲି ମୁଁ ହିଁ ମୁଁ ଚାହିଁବି ଆପଣ ଦେଖନ୍ତୁ କାର୍ଡ ଅଛି ସତରେ ଦେଖେଇଦେବେ ନା କ'ଣ ଏମାନଙ୍କ ପାଇଁ ତ ଯୋଉ ଏଞ୍ଜୟମେଣ୍ଟ ବାଲିଯାତ୍ରା ଶିଖିବେ ପୁଣି କେମିତି ଦଶରେ ଆସିବ ଆପଣ ଦେଖିଲେ ନା ଫୋର୍ ଥିଲା ଭାଇ କ'ଣ ଖାଇବ ମ୍ୟାଡାମଙ୍କ ହାତରେ ରଖିଲା ପରେ ଏଇଟା ଅଟୋମେଟିକାଲି ଜୟ ହେଇଗଲା ଥ୍ୟାଙ୍କ ୟୁ ଆଉ କ'ଣ ଦେଖେଇବେ ଆଜି ମୁଁ ନାଇଁ ଦେଖିନି ବାକି ବିଲିଭ କରେ ମୁଁ ଚାହିଁବି ଆପଣ କେଉଁଠି ରାଣ୍ଡମଲି ମଝିରେ ଷ୍ଟପ୍ କରିବେ ଆପଣ ମୋତେ ଓକେ ଗୋଟେ କାର୍ଡ ନେଇ ମତେ ଦେଖେଇବେ ଅଡିଏନ୍ସକୁ ଦେଖେଇବେ ଦେଖିଦେବେ ମତେ କେଉଁଠି ବି ଷ୍ଟପ୍ କହିଲେ ମଝିରେ ଏଠି ଦେଖିକି କେଉଁଠି ମଝିରେ ଷ୍ଟପ୍ କହିବେ ଆମେ ଯୋଉଠୁ ଆମ ଗେମ୍ ଷ୍ଟାର୍ଟ ହେଲା ଏଠି ଏଣ୍ଡ ହେଇଯାଇଛି ଅଲରେଡି ଇଟ୍ସ ଏ ଜ୍ୟାକ୍ ଅଫ୍ ସ୍ପେଡ୍ସ କ'ଣ ଥିଲା ସେ ବି କହିସାରିଲା ଜ୍ୟାକ୍ ଅଫ୍ ସ୍ପେଡ୍ସ
ଏଇଟା ଥିଲା ଭାଇ, ତମେ ଦେଖେଇ ନଥିଲ ଭାଇ ମତେ କାହିଁ, ତମେ ତାଙ୍କୁ ଟିକେ ଥ୍ୟାଙ୍କ ୟୁ କୁହ। ଥ୍ୟାଙ୍କ ୟୁ ଆଜ୍ଞା, ଏମିତି ଦେଖୁଥାନ୍ତୁ, ଏମିତି ଭଲ ପାଇ ଦେଉଥାନ୍ତୁ। ଆମ ସହିତ ବି ଯେଉଁମାନେ ଅଛନ୍ତି ସେମାନେ ବି ବହୁତ ଭଲ କଳାକାର। ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ, ଥ୍ୟାଙ୍କ ୟୁ।